ହ୍ୟାଲୋ ଭାଇମାନେ କେମିତି ଅଛ? ଆଉ ଭାଇମାନେ ଦେଖିପାରୁଥିବେ ଏଇଠି ଗୋଟେ ସାମାନ ସବୁ ମେସିନ୍ ସବୁ ପ୍ୟାକିଂ ହେଇସାରିଲାଣି। ଆଉ ଭାଇ ଜଣେ କଲାକଲି କରୁଛନ୍ତି ମେସିନ୍। ତାପରେ ଆଜି ବାହାରେ ବି ଆଜି ସକାଳ ସକାଳ ଟିକେ ଥିଲା ତ ଏଇଟା ଓଲ୍ଡିଂ ଫୋଲ୍ଡିଂ ଟିକେ କ'ଣ ସିଡ଼ି ଓଲ୍ଡିଂ ଚାଲିଛି। ଆଉ ଏଇଟା କାମ ସରିଲେ ସେମାନେ ବାହାରିବେ। ଆଉ ଏଇଟା ୱାୟାର କେତେଟା କଟିଂ କରି ରଖିଛୁ ଆମେ। ତାପରେ ଏପଟେ କଲର୍ କରି ଫିଟିଂ କରି ରଖିଛନ୍ତି। ଆଉ ଭାଇମାନେ ଖାଇକି ଟିକେ ବସିଛନ୍ତି ଖରାରେ ଟିକେ ସକାଳ ସକାଳ। ଆଉ ଏପଟେ ଭାଇ ଜଣେ ଓଲ୍ଡିଂ ଫୋଲ୍ଡିଂ କରୁଛନ୍ତି। ତାପରେ ଏଠି ଓଲ୍ଡିଂ ଫୋଲ୍ଡିଂ ସରିଲା ଭାଇମାନେ ୱାରିଂ ସବୁ ମାନେ ସଜାଡ଼ୁଛନ୍ତି। ତାପରେ ସିଡ଼ି ପିଡ଼ି ବାଟେ ହେଇ ସାରିଲା। ତାପରେ ବାଇ ରଖୁଛନ୍ତି ସେପଟେ। ତାପରେ କେତେ ସମୟ ଗଲା ପରେ ସାର୍ କାର୍ରେ ସାମାନ ଲୋଡ଼ିଂ ଫୋଡ଼ିଂ କରୁଛନ୍ତି। ତାପରେ ଆମେ ବି ଟିକେ ନେଇଦେଲୁ। ତାପରେ ବାଇ ବି ରଖୁଛନ୍ତି ଏଇଠି। ଆର୍ ସାର୍ କ'ଣ ଦେଖୁଛନ୍ତି ସେପଟେ ଆଉ ଜାଗା ଅଛି, ଆଉ ସାମାନ ପଶିବ ବୋଲି କହୁଛନ୍ତି। ଆଉ ଟିକେ ନେଇ ଧରି ଆସିବା। ଆଉ ସାମାନ ସବୁ ଲୋଡ଼ିଂ ସାରିଲା ପରେ ଭାଇ ମାନେ ମାମା ଜଣେ ଝାଡ଼ୁ କରୁଛନ୍ତି। ଆଉ ଏଠି ଝାଡ଼ୁ ଫାଡ଼ୁ ଲଗାଉଛନ୍ତି। ଆଉ କ୍ଲିନିଂ କରୁଛନ୍ତି, ମାନେ ସଫାସୁତୁରା ଯେଉଁଟା କୁହାଯାଏ। ତାପରେ ଏପଟେ ସରିଲା ପରେ ଭାଇ ଜଣେ କହିଲେ ଯାଇକି ପଲିଥିନ୍ ଟିକେ ଧରିଆ। ଆଉ ମୁଁ ଟିକେ ପଳ ଥଳୁଛି, ଆଉ ଏଇଟା ମସ୍ତ୍ରୀକୁ ନେଇଦେବି କହିଲା ଆଡ଼ରୁ ମୁଁ ରୁମ୍ରୁ ଯାଇକି ଗୋଟେ ଆଣିଲି ପଲିଥିନ୍। ତାପରେ ମୁଁ ଦେଲି। ତାପରେ ଭାଇ ଏଠି ତଳୁଛନ୍ତି ହେଲା। ଭାଇ ତାପରେ ତଳୁଛନ୍ତି, ମାନେ ତଳିଲେ ମାନେ ଦେଖିପାରୁଥିବେ ସେଠି ପାଚିଲା ପଳ ଅଛି, ସେମାନେ ତଳୁଛନ୍ତି। ତାପରେ ଉପରେ ଚଢ଼ିକି ତଳୁଛନ୍ତି ଭାଇ ଦେଖିପାରୁଥିବେ, ପଶଉଛନ୍ତି ଭାଇ। ତାପରେ ସେପଟେ ଦେଖିପାରୁଥିବେ ସାର୍ ବି ସିଆଡ଼େ ମାଗୁଛନ୍ତି ମୋତେ ବି ଦିଅ ମୁଁ ନେବି ବୋଲିକି। ତାପରେ ଏପଟେ ସେ ଭାଇ ଆଉ ଜଣେ ରେଡ଼ି ହେଇସାରିଲାଣି। ତାପରେ ଭାଇ କେମିତି ପଶଉଛନ୍ତି। ଆଉ ତଳି ସାରିଲାଣି ପ୍ରାୟ ଅଧ କେଜି ନା 1-2 କେଜି ହେବ। ତାପରେ ଭାଇ ସେପଟେ ଯାଉଛନ୍ତି ତଳିବାକୁ। ତାପରେ ସେପଟେ ବି ତଳୁଛନ୍ତି ଭାଇ ଦେଖନ୍ତୁ। ତାପରେ ତଳି ସାରିକି ସାର୍ ସାଙ୍ଗେ ସେମାନେ ବାହାରିଲେ ଯିବାକୁ। ଆଉ ଟିକେ ରେଡ଼ି ଫେଡ଼ି ହେଇସାରିଲେ ଆଉ ଭାଇମାନେ ଏଥର ଚାଲିଲେ ତାଙ୍କ ଗାଁକୁ। ଦେଖିପାରୁଥିବେ ସେମାନେ ତଳିକି ନେଉଛନ୍ତି, ଆଉ ବସି ସାରିଲାଣି କାର୍ରେ। ଆଉ ଏବେ ସେମାନେ ଯିବେ। ଆଉ ମୁଁ ଏପଟେ ମସ୍ତ ତଳିଛି ମୁଁ ବି, ଆଉ ମୁଁ ଖାଉଛି ଆରାମସେ। ଆଉ ସାର୍ ମାନେ ତ ଗଲେ।